ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମହାତ୍ମ୍ୟ କବିତାଟି ଅଧ୍ୟୟନ କରିବା। କବି ପରିଚୟ। କବି ଅତିବଡ଼ି ଜଗନ୍ନାଥ ଦାସ। ଜନ୍ମ 1490 ମସିହା, ପୁରୀ ଜିଲ୍ଲାର କପିଳେଶ୍ୱରପୁର। ପିତା ଭଗବାନ ଦାସ, ମାତା ପଦ୍ମାବତୀ ଦେବୀ। ସେ ପଞ୍ଚଦଶ ଶତାବ୍ଦୀର ଜଣେ ଶ୍ରେଷ୍ଠ କବି ଭାବେ ପରିଚିତ। ତାଙ୍କ ରଚିତ ଶ୍ରୀମଦ୍ ଭଗବତ୍ ଗୀତା ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ତୁଳା ଭୀଣା, ଅର୍ଥକୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି ତାଙ୍କର ଲୋକପ୍ରିୟ ସୃଷ୍ଟି। ଏହି କବିତାଟିକୁ କବିଙ୍କ ରଚିତ ଶ୍ରୀମଦ୍ ଭଗବତ୍ ଗୀତାର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। କବି ଏଠାରେ ଶ୍ରୀକୃଷ୍ଣଙ୍କ ସଖାମାନଙ୍କ ଆଗରେ ବୃକ୍ଷର ମହାନତା ବିଷୟରେ କହିଛନ୍ତି। ଚାଲ ଏବେ ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ଭାବାର୍ଥ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମିଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦାଘର ବି ତେଜ ଲାଗି, ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର, ବୋଲନ୍ତି ଗୋପଙ୍କ ଆଗର। ଭାବାର୍ଥ। କୃଷ୍ଣଙ୍କ ଆଜ୍ଞା ପାଇ ଗୋପ ବାଳକମାନେ ସନ୍ତୁଷ୍ଟ ହେଲେ। ଗୋପାଳମାନେ ଗୋବିନ୍ଦଙ୍କ ପାଦରେ ମନୋନିବେଶ କରି ଗୋଟିଏ ବୃକ୍ଷ ତଳକୁ ଗଲେ ଏବଂ ସେଠାରେ ବିଶ୍ରାମ କଲେ। ଏଠାରେ ଦାମୋଦର କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଦାମ ଅର୍ଥ ଦଉଡ଼ି। ପିଲାଦିନେ ଶ୍ରୀକୃଷ୍ଣ ଦୁଷ୍ଟ ହେବାରୁ ଯଶୋଦା ଥରେ ତାଙ୍କୁ ଦଉଡ଼ିରେ ବାନ୍ଧିଥିଲେ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ତାଙ୍କ ନାମ ଦାମୋଦର ହୋଇଛି। ଗୋପ ବାଳକମାନଙ୍କ ମେଳରେ ଦାମୋଦର ଗାଈ ଚରାଇବା ପାଇଁ ବଣରେ ବହୁତ ଦୂରକୁ ଚାଲି ଯାଇଥିଲେ। ଖରାବେଳେ ସୂର୍ଯ୍ୟଙ୍କ ତାତି ବଢ଼ିବାରୁ ସମସ୍ତେ କଷ୍ଟ ଅନୁଭବ କରିଛନ୍ତି। ବୃକ୍ଷର ଛାୟା ତଳେ ଗୋରୁମାନଙ୍କୁ ଚରିବାକୁ ଛାଡ଼ି ଗୋପାଳମାନେ ମଧ୍ୟ ବୃକ୍ଷର ଶୀତଳ ଛାୟା ତଳେ ବିଶ୍ରାମ କରିଛନ୍ତି। ଏହି ସମୟରେ କୃଷ୍ଣ ବୃକ୍ଷକୁ ଅନାଇ ନିଜର ସଖାମାନଙ୍କୁ କହୁଛନ୍ତି। ଚାଲ ଦେଖିବା କ'ଣ କହୁଛନ୍ତି। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ୱ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟଭାର। ଶୀତ ବରଷା ଘର୍ମ ଦୁଃଖ, ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଁଇ। ଭାବାର୍ଥ। ହେ ସ୍ତୋକ କୃଷ୍ଣ, ଅର୍ଜୁନ, ଅଂଶୁ ବିଶାଳ, ସୁବଳ, ଦେବପ୍ରସ୍ଥ, ଦେଖ ଏ ଗଛର ମହନୀୟତା। ଏମାନେ କିଭଳି ଭାବେ ପରର ଉପକାର କରନ୍ତି, ସୁଜନ ବା ସାଧୁଙ୍କ ଭଳି ବ୍ୟବହାର ଦେଖାଇଥାନ୍ତି। ଖରା ବର୍ଷା ଶୀତ ସହି ଆମମାନଙ୍କ ଉପକାର କରନ୍ତି। କିଛି ଲୋକ ଜୀବନ ପୋଷଣର ଜୀବିକା ମଧ୍ୟ ଏହି ବୃକ୍ଷମାନଙ୍କଠାରୁ ପାଇଥାନ୍ତି। ଏହିଭଳି ଭାବେ ଏହି ବୃକ୍ଷମାନଙ୍କର ଜୀବନ ଧନ୍ୟ ହୋଇଯାଇଛି। ଯେପରିକି ଜଣେ ସୁଜନ ବା ଭଲ ଲୋକର ଘରକୁ ଗଲେ ଅତିଥିଙ୍କୁ ଉଚିତ ଆତିଥ୍ୟ ମିଳେ, ନିରାଶ ହେବାକୁ ପଡ଼େ ନାହିଁ। ଠିକ୍ ସେହିପରି ବୃକ୍ଷ ପାଖକୁ ଗଲେ ଆମକୁ ନିରାଶ ହେବାକୁ ପଡ଼େ ନାହିଁ। ଚାଲ ଏବେ ଦେଖିବା ବୃକ୍ଷ ପାଖରୁ ଆମେ କ'ଣ କ'ଣ ପାଇଥାନ୍ତି। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା, ଘରକୁ ସାଜି ବାଡ଼ କଣ୍ଟା।
ଏତେ ପ୍ରକାର ସେବା କରି ନିତେ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି ମନ ବଚନ ଧନି କରି ଯେ ହୁଏ ପର ଉପକାରୀ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଭାବାର୍ଥ ଫୁଲ ପତ୍ର ଫଳ ଛାଇ ଚେର ଛାଲି କାଠ ସହିତ ପୋଡ଼ିଗଲା ପରେ ମଧ୍ୟ ଭସ୍ମ ଅଙ୍ଗାର କ୍ଷାର ବୃକ୍ଷ ଆମକୁ ଦେଇଥାଏ। ଘରେ ଯେପରି କେହି ଚୋର ଖଣ୍ଟ ପଶୁପକ୍ଷୀ ନ ପଶି ପାରନ୍ତି ସେଥିପାଇଁ ଆମେ କଣ୍ଟାର ବାଡ଼ ବା ପାଚେରୀ ତିଆରି କରିଥାନ୍ତି। ସେହି କଣ୍ଟାର ବାଡ଼ ବା ପାଚେରୀ ମଧ୍ୟ ଆମେ ଗଛ ପାଖରୁ ହିଁ ପାଇଥାନ୍ତି। ଏଠାରେ ଜଗନ୍ନାଥ ଦାସ କହୁଛନ୍ତି ଏତେ ପ୍ରକାର ଭାବରେ ଯିଏ ଆମର ସେବା କରୁଛି ପରୋପକାରୀ ଭାବେ ନିଃସ୍ୱାର୍ଥ ପର ଭାବରେ ଯିଏ ସେବା କରୁଛି ସେ ନିହାତି ଭାବରେ ପରୋପକାରୀ। ଯଦି କେହି ଏଭଳି ଭାବେ ମନ ବଚନ ଧନ ଦ୍ୱାରା ପରୋପକାରୀ ହୋଇ ଦୁଃଖ ବା ସୁଖରେ ଜୀବନ ବିତାଏ ତେବେ ଇହଲୋକ ଓ ପରଲୋକରେ ତା ଜୀବନ ଧନ୍ୟ ହୋଇଯାଇଥାଏ। ଏ ସମୟରେ ଜଗନ୍ନାଥ ଦାସ କଣ କହିଛନ୍ତି ଚାଲ ଦେଖିବା। ପୁଷ୍ପ ପଲ୍ଲବ ଫଳ ଜଳେ ତରୁର ଲମ୍ବ ଡାଳ ତଳେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ସେ ରାମ କୃଷ୍ଣର ଗ୍ରତ ନମଇ ଦାସ ଜଗନ୍ନାଥ। ଭାବାର୍ଥ ଫୁଲ ପତ୍ର ଫଳ ଗଛର ଡାଳ ତଳେ ଗୋପାଳମାନେ ଓ ଶ୍ରୀକୃଷ୍ଣ ବସିଛନ୍ତି। ଗୋରୁମାନଙ୍କୁ ନେଇ ଗୋପାଳମାନେ ଯମୁନା ନଦୀ କୂଳରେ ଏକତ୍ରିତ ହୋଇଛନ୍ତି। ଯମୁନା ନଦୀର ଶୀତଳ ଜଳ ପାନ କରି କୃଷ୍ଣଙ୍କୁ ଦେଖି ସଖାମାନେ କ୍ଷୁଧା ଲାଗିବା କଥା କହିଛନ୍ତି। ଶେଷରେ ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇଛନ୍ତି।